ବିଶ୍ୱରେ ବନ୍ୟଜୀବଙ୍କ ସଂଖ୍ୟା ଦ୍ରୁତ ମାତ୍ରାରେ କମୁଛି। 1970 ମସିହା ସାରା ବିଶ୍ୱରେ ବନ୍ୟଜୀବଙ୍କ ସଂଖ୍ୟାରେ 69% ହ୍ରାସ। ସଦ୍ୟ ପ୍ରକାଶିତ ଲିଭିଂ ପ୍ଲାନେଟ୍ ରିପୋର୍ଟ 2022ରେ ହୋଇଛି ଉଲ୍ଲେଖ। ସାରା ବିଶ୍ୱରେ ବନ୍ୟଜୀବମାନଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ହ୍ରାସ ପାଉଛି। 1970 to 2018 ଯାଏଁ ସମ୍ପୂର୍ଣ୍ଣ ପୃଥିବୀରେ ବନ୍ୟଜୀବଙ୍କ ସଂଖ୍ୟା 69% କମିଛି। ବିଶ୍ୱ ବନ୍ୟଜୀବ କୋଷର ଲିଭିଂ ପ୍ଲାନେଟ୍ ରିପୋର୍ଟ 2022ରେ ଏହି ଖୁଲାସା କରାଯାଇଛି। ଏହି ରିପୋର୍ଟ ମୋଟ 5230 ପ୍ରଜାତିର ପାଖାପାଖି 32,000 ସଂଖ୍ୟା ଉପରେ କେନ୍ଦ୍ରିତ କରାଯାଇଛି। ଲିଭିଂ ପ୍ଲାନେଟ୍ ସୂଚକାଙ୍କ ଅନୁସାରେ ଟ୍ରପିକାଲ ଅଞ୍ଚଳଗୁଡ଼ିକରେ ବନ୍ୟଜୀବମାନଙ୍କର ସଂଖ୍ୟା ଆଶ୍ଚର୍ଯ୍ୟ କରିଦେବା ଭଳି ହାରରେ କମୁଛି। ଏହି ରିପୋର୍ଟରେ କୁହାଯାଇଛି ଯେ ବୈଶ୍ୱିକ ସ୍ତରରେ ଲାଟିନ୍ ଆମେରିକା ଓ କ୍ୟାରିବିଆନ୍ ଦେଶମାନଙ୍କରେ ବନ୍ୟଜୀବମାନଙ୍କ ସଂଖ୍ୟାରେ ସବୁଠାରୁ ଅଧିକ ହ୍ରାସ ହେଉଥିବା ଦେଖିବାକୁ ମିଳିଛି। ଗତ 50 ବର୍ଷ ମଧ୍ୟରେ ଏହି ଅଞ୍ଚଳମାନଙ୍କରେ ଏହା ହାରାହାରି 94% ହ୍ରାସ ପାଇଛି। ଲିଭିଂ ପ୍ଲାନେଟ୍ ରିପୋର୍ଟ 2022ରେ 32,000 ଅଧିକ ଜୀବଜନ୍ତୁମାନଙ୍କର ପ୍ରଜାତିର ବିଶ୍ଳେଷଣ କରାଯାଇଛି। ମୋଟ 90 ଜଣ ବୈଜ୍ଞାନିକ ଏହି ବିଶ୍ଳେଷଣ କାର୍ଯ୍ୟକୁ କରିଛନ୍ତି। ଗତଥରର ତୁଳନାରେ ଏହା 11,000 ଅଧିକ ଅଛି। WWF ଭାରତର ମହାସଚିବ ଏବଂ CEO ରବି ସିଂ କହିଛନ୍ତି ଯେ ଏହି ଦ୍ୱିବାର୍ଷିକ ରିପୋର୍ଟରେ 838 ନୂଆ ପ୍ରଜାତି ସାମିଲ କରାଯାଇଛି। LPRକୁ ୱାର୍ଲ୍ଡ ୱାଇଲ୍ଡ ଫଣ୍ଡ ଫର୍ ନେଚର ଦ୍ୱାରା ପ୍ରକାଶିତ କରାଯାଇଥାଏ। ଏହା ଦ୍ୱିବାର୍ଷିକ ରିପୋର୍ଟ। ଏହି ରିପୋର୍ଟରେ ବିଭିନ୍ନ ବନ୍ୟଜନ୍ତୁମାନଙ୍କର ପ୍ରଜାତିଗୁଡ଼ିକର ସଂଖ୍ୟା ଓ ବିଶ୍ୱର ଇକୋଲୋଜିକାଲ ସିଷ୍ଟମର ସ୍ୱାସ୍ଥ୍ୟ ସମ୍ପର୍କରେ ସଙ୍କେତ ପ୍ରଦାନ କରିଥାଏ। ଏହି ରିପୋର୍ଟରେ ଆହୁରି କୁହାଯାଇଛି ଯେ ଆଫ୍ରିକାରେ ବନ୍ୟଜୀବମାନଙ୍କ ସଂଖ୍ୟାରେ 66% ହ୍ରାସ ପାଇଥିବା ବେଳେ ଏସିଆ ପାସିଫିକ୍ ଅଞ୍ଚଳରେ ଏହା 55% ହ୍ରାସ ପାଇଛି। ଅନ୍ୟ ପ୍ରଜାତି ତୁଳନାରେ ଫ୍ରେସ୍ ୱାଟର ଅଞ୍ଚଳରେ ରହୁଥିବା ବନ୍ୟଜୀବମାନଙ୍କ ସଂଖ୍ୟା ହାରାହାରି 83% କମିଛି। ଏହି ରିପୋର୍ଟ ଏକ ଗମ୍ଭୀର ଭବିଷ୍ୟତ ଆଡ଼କୁ ସଙ୍କେତ କରୁଛି ଓ ଯଦି ଏହା ଉପରେ ଧ୍ୟାନ ନ ଦିଆଯାଏ ତେବେ ଆଗାମୀ ଦିନରେ ସ୍ଥିତି ଆହୁରି ଭୟାବହ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।